ମୁଖ୍ୟମନ୍ତ୍ରୀ ଆଲେ ଥତଲେ ଆଲେ ଆମ ଛୋଟ ପିଲାମାନେ ତ ପତନ କାଲିବେ ତ ଆରେ ହଁ ସେ ବହୁତ ସମ୍ମାନ ଦିଅନ୍ତି ହଉ ଚାଲ ଦେଖିବା ଆଉ ଆସି କ'ଣ କରୁଛନ୍ତି ଆଉ ନମସ୍କାର ଜୟ ଜଗନ୍ନାଥ ଆପଣ ମାନେ ଖୁସି ତ ହଁ ନବୀନ ବାବୁ ଆମେ ତ ଖୁସି ଅଛୁ ଛୋଟ ପିଲାମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଏଠି ବାସିଥିବା ଗୁରୁଜନ ମାନଙ୍କୁ ମୋର ଦଣ୍ଡବତ ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଏ ମୋର ବାକ୍ୟ ଆରମ୍ଭ କରୁଛି ଆଜି ଦୁଷ୍ଟିହୀନ ଭାଇ ଭାଉଣୀ ମାନଙ୍କୁ ଆପଣମାନେ ଭଜନ ସନ୍ଧ୍ୟା କରିବା ପାଇଁ ପରିବେଶନ ଦେଇଥିବା ଧନ୍ୟବାଦ ନମସ୍କାର ଜୟ ଜଗନ୍ନାଥ ଆଚ୍ଛା ନାଟିଆ ଗାଲି ଆପଣମାନେ ମୋତେ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ସତର ସାର୍ ତୁମର ତ କଥା ତ ଠିକ୍ ନାହିଁ ଆଉ ଆମକୁ କାଇଁ ଧନ୍ୟବାଦ ଦେଉଛ ଏଠି ଯେ ବସ୍ତୁ ଚାକ ଦେବନି ଆଉ ଆଲେ ଆଉ ତାଲି ତାଲି ମାଧ୍ୟମ ଆଉ ମୋ କହିବାର କଥା ଛୋଟ ପିଲା ହେଲେ ମଧ୍ୟ ତାଙ୍କ ମୁଣ୍ଡରେ ବହୁତ ବୁଦ୍ଧି ଅଛି ଆରେ ନବୀନ ବାବୁ ପାଇକି ରାଇମାନ ପରିଡ଼ାକୁ ଭୁଲି ଗଲେ ନା କ'ଣ ବନ୍ଧୁ କରେ ଶହେ ପ୍ରମାଣ ଏକା ଏକା ଲଢ଼ିବ ରହିବ ନମସ୍କାର ଜୟ ଜଗନ୍ନାଥ ଆଉ ଅନ୍ୟ କଳାକାର ମାନେ ଅଛନ୍ତି ନମସ୍କାର